ବାହାଘର ପରେ ବିଦେଶକୁ ହନିମୁନରେ ଗଲେ ଓଡ଼ିଆ ଅଭିନେତ୍ରୀ ତମନ୍ନା। ଦର୍ଶକ ବନ୍ଧୁ, ଆପଣମାନେ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତମନ୍ନା ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ତ ଗତ ଦିନମାନଙ୍କରେ ତମନ୍ନା ଅଲିଉଡ଼ର ଭଜନ ସିଙ୍ଗର ହେଉଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ସେ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ଅଗ୍ରୱାଲଙ୍କର ସ୍ତ୍ରୀ ସାଜିଛନ୍ତି ଆଉ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି। ଆଉ ବର୍ତ୍ତମାନ ସମୟରେ ତମନ୍ନା ତାଙ୍କ ସ୍ୱାମୀ ସିଦ୍ଧାର୍ଥ ଅଗ୍ରୱାଲଙ୍କ ସହିତ ଓଡ଼ିଶା ବାହାରକୁ, ମାନେ ଇଣ୍ଡିଆ ବାହାରକୁ ବୁଲିବା ପାଇଁ ଯାଇଛନ୍ତି ଆଉ ବହୁତ ସାରା ସ୍ଥାନରେ ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ହନିମୁନ୍ ଟ୍ରିପ୍ରେ ଯାଇ ବହୁତ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି ଆଉ ଏହାର କିଛି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତ ବାହାଘର ପରେ ତମନ୍ନା ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି। ତ ଆଗାମୀ ଦିନମାନଙ୍କରେ ତମନ୍ନାଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଭିଲିଆନ। ତ ଏହି ଭିଲିଆନ ଚଳଚ୍ଚିତ୍ରରେ ତମନ୍ନାଙ୍କୁ ଆପଣମାନେ ଏକ ଭିଲିଆନ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ଏଥିରେ ଆପଣମାନେ ତମନ୍ନାଙ୍କୁ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରିବାର ଦେଖିବା ପାଇଁ ପାଇବେ। କିନ୍ତୁ ଏହି ସିନେମାଟିର ସୁଟିଂ ବର୍ତ୍ତମାନ ସମୟରେ ବନ୍ଦ ରହିଛି, କାହିଁକିନା ତମନ୍ନା ଏବେ ନୂଆ ନୂଆ ବିବାହ କରିଛନ୍ତି। ତାଙ୍କ ଶାଶୁ ଘରେ ସେ ତାଙ୍କ ଶାଶୁ ଶ୍ୱଶୁରଙ୍କ ସେବା କରୁଛନ୍ତି ଆଉ ଏହା ସହିତ ବର୍ତ୍ତମାନ ସମୟରେ ସେ ତାଙ୍କ ସ୍ୱାମୀ ସିଦ୍ଧାର୍ଥଙ୍କ ସହିତ ଓଡ଼ିଶା ବାହାରକୁ ବୁଲିବା ପାଇଁ ଯାଇଛନ୍ତି ଆଉ ସେଠାରେ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ବହୁତ ସାରା ସ୍ଥାନରେ ବୁଲୁଥିବାର ମଧ୍ୟ ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତମନ୍ନା ଏବଂ ସିଦ୍ଧାର୍ଥଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।